ଆଉ ପରୀକ୍ଷାଟା କେମିତି ହେଲା ତୋର? ତୋର କେମିତି ହେଲା କଣ? ମୋର ତ ପୁରା କେରେ କେରେ ହେଲା। ଆଉ କଣ କହିବା, ପରୀକ୍ଷାଟା ସରିଲା ମାନେ ପୁରା ମାଇଣ୍ଡ ଫ୍ରେଶ ଲାଗୁଛି। ଟେନସନ ଆଉ ଫ୍ରି। ପୁରା ଟେନସନ ଫ୍ରି ସତ କହିବାକୁ ଗଲେ, ମାନେ ମୁଣ୍ଡ ଉପରେ ଟେନସନ ଗଲା ହେଲେ ଗୋଟେ କହିଲେ ଚଳେ। ମ୍ୟାଟ୍ରିକ ପରୀକ୍ଷାଟା ବାପରେ ଏତେ ଦିନ ଖାଲି ପଢା ପଢି ମୁଣ୍ଡ ବସ୍ଥା ପୁରା। ଆଉ କଣ କରିବା ଛାଡେ। ଆଉ କୁଆଡେ ଗଲେ ହେଇଯା ସବୁ, କାହିଁକି ପରୀକ୍ଷା ସରିଲେ ଖାଲି ଘରେ ରହୁଛନ୍ତି। ଫୋନ୍ ଟା ଲଗେଇଲି ତାକୁ, ଫୋନ୍ ଟା କଣ ଲଗାଉଛି ମହାଡି ପଳାଇଲାଣି ସିଏ। ଯାହା କହୁଛୁ କହ ପଛରେ, ଆଜି ଲାଷ୍ଟ ଏକ୍ଜାମ ଟା ନା ପୁରା ମସ୍ତ ହେଇଛି ରେ ମୋର। ତୁ କେମିତି ଲେଖିଲୁ? ମୁଁ ମୋ ପଛରେ ଗୋଟେ ଝିଅଟା ବଇଥିଲା, କପି ଆଣିଥିଲା। ସିଏ ଗୋଟେ ଲେଖିଲା, ମୁଁ ଗୋଟେ ଲେଖିଲି, ପକେଇ ଶାନ୍ତିରେ ସରେଇ ପୁରା କପି ଲେଖି ପୁରା ଆଜି ପାସ୍। ଭାଇ ତୁ କେମିତି ଲେଖିଲୁ ପିଲା? ଆରେ ମୁଁ ଟିକେ ଟିକେ ନେଖିଥିଲି ରେ, ବାହାରେ ବସିଥିଲେ ପିଲା ଯା। ଆଉ ପିଲା ତୁ କେମିତି ଲେଖିଲୁ ଆଜି? ମୁଁ ମାତ୍ର କପି କରିଦେଇଛି, ଆମ ମାଷ୍ଟର ମାତ୍ର କିଛି କହିଲାନି ରେ। ଆଙ୍କର ମା ଓଡିଆରେ ଆରେ ଆମେ ସମସ୍ତେ ଅଛନ୍ତି, ପପନ କୁଆଡେ ଗଲା ରେ? ସିଏ ତ ପରୀକ୍ଷା ସରିଲା କହ ତ ଫାଷ୍ଟ ଆଇଏ ପିଲା ସିଏ କୁଆଡେ ଗଲା? ତାକୁ ଫୋନ୍ ଲଗେଇଲୁ ଆସୁ ତାକୁ ବି ଫୋନ୍ ଲଗେଇଲୁ ତାକୁ। ଫୋନ୍ ଟେ କଣ ଦେଖୁନ, ଫୋନ୍ ଟେକୁନି ଫୋନ୍ ଦେଖୁନ କଣ ଏକ୍ଜାମ ସରିଲା, ଫୋନ୍ ଟେକୁନି ରହିತು ମୁଁ ହାତ ନ ଲଗଉଛି। ଆରେ ମୋ ଫୋନ୍ ବି ଟେକୁନି ସିଏ, କଣ ହେଲା ତାର? କଣ ଠିକରେ ଫୋନ୍ କଲାଣି ପରା ସିଏ ନା। ହ୍ୟାଲୋ, କୋଉଠି ଅଛୁ ରେ ତୁ? ଆସୁଛୁ? ହଁ ଜଲ୍ଦି ଆ। କଲ୍ କର। ଆଉ କେମିତି କଣ ଲେଖିଲୁ କହ ପରୀକ୍ଷା? ଇନ୍ଦ୍ର ତ ଲେଟ୍ ରେ ଆଇଲୁ, ଆଉ ପରୀକ୍ଷା ତ ମସ୍ତ ହେଇଥିବ ଭାବୁଛି ମୁଁ ତୋର। ଆମେ ତ ଯାହା ଲେଖିଛୁ ମାଷ୍ଟର ଚେକ୍ କଲେ ପେପର ଜାଣିବ ତା କଥା। ଆଉ ତୋ କଥା ଟିକେ କହ, ଆମ କେମିତି କଣ ଲେଖିଛୁ? ତୁ ତ ଟପର ପିଲା। ଭାଇ ଦେଖ, ଏମିତିରେ ବି ତ ମୁଁ କପି କରିବା ଇଚ୍ଛା ନାହିଁ। ଯାହା ଆସିଲା ଆଉ ଯାହା ପଢିଛି ସବୁ ଲେଖିଛି, ଆଉ ଯାହା ହେଲା ଭାଗ୍ୟର ଇଚ୍ଛା। ଆରେ ଇଏ ଜିନ୍ଦିଆ ପିଲାଟା ନା, କପି ଆଣିଦେଲେ ଲେଖିବନି। ଛାଡ ରେ, ତା କଥା ଛାଡେ, ସେ ତ ଭାଗ୍ୟ ଉପରେ ନିର୍ଭର କରୁଛି। ଆଉ ତା କଥା ଛାଡ। କୁଆଡେ ଯାଉଛୁ ତୁ? ଆଉ ଛାଡେ, ଯାହା ହେଲାଣି ତ ହେଲାଣି। ଆଉ କାଲି ଆଡକୁ ଗୋଟେ ବୁଲାବୁଲି କରିବାକୁ ଯିବା। ତ ସବୁ ଯା ପଇସା କଲେକ୍ସନ କର, କାଲି ବୁଲିବାକୁ ଯିବା ସବୁ ଯା, ଠିକ ଅଛି? ନାଇଁ ଭାଇ, ମୋର ଟିକେ ସିଚୁଏସନ ଖରାପ ଚାଲିଛି, ଦେଖିବା ମୁଁ ଚେଷ୍ଟା କରିବି ପଇସା ଆଣିବା ପାଇଁ। କଣ ରେ ତୋର ସବୁବେଳେ ସିଚୁଏସନ ଖାଲି ଖରାପ କଥା ହଉଛି? ଏ ସବୁବେଳେ ଏଇଟା ଲଗା ଛାଡେ, ଯାହା ହେଲାଣି ହେଲାଣି। କାଲି ସବୁ ପଇସା ଧରି ଆସ, କାଲି ପିକନିକ ଆଡେ ଯିବା, ବୁଲାବୁଲି କରି ଆସିବା। ପରୀକ୍ଷା ସରିଲା ହେଲା, ଚାଲ। ଆଉ କାଲି ଯିଆ କହିଥିଲେ ପରା ସେ ପଇସା ପତ୍ର ଆଣିଦେଲୁ ନା? ତୋର ହେଇଲା ପଇସା ହେଲା, ମୋର ତ ହେଇଯାଇଛି। ଆଉ ସେ ଗାଁ ପଳେଇଲା ପରା ବୁଲିବା ମାମୁଁ ଘରୁ। ହଉ ଯାଉ। ଆଉ କପୁନ ରହିଲା, ତାକୁ ପଚାରିବା ହେଲା, ତାର ପଇସା ହେଲା ବେଲେ କାଲି ତ ବୁଲାବୁଲି ପାଇଁ ମସ୍ତ ପିକନିକ ହବ ଆଉ ହେଲା। ଚଲ ଯିବା କାଲି ବୁଲିବା। ହେଡ୍ ରେ ପପନ ସେଠି ଆଇଛି। ହେଲା ଆଉ ହେଲା ଏରେ ଯୋଗାଡ଼ କଲୁ ପଇସା ପତ୍ର ସବୁ ଯା। ଆମେ ତ 3 ଜଣ ଯାର ହେଇଲାଣି ପଇସା, ସେ ଗାଁ ପଳେଇଛି ବୁଲି। ଆଉ ଖାଲି ଆମେ ରହିଲେ, ଆଉ ତୋର ଖାଲି କଥା ପଇସା ପତ୍ର କଣ ଯୋଗାଡ଼ କଲୁ ନା ନାଇଁ କହ? ନାଇଁ ଭାଇ, କାଲି ତ କହିଥିଲି, ଜାଣିଛୁ ତ ତମେ ଘର ସିଚୁଏସନ କେମିତି ଚାଲିଛି, ପଇସା ଯୋଗାଡ଼ କିଛି ବି ହେଇପାରିଲାନି। ବାବାଙ୍କୁ କହିଲି, ହେଲେ ବି ମତେ ଟିକେ ଭଲ ଲାଗିଲାନି ସିଚୁଏସନ ଦେଖିକି, ମୁଁ ଆଉ ମାଗିଲେନି ଘରେ ପଇସା। ତମେ ଯାଅ ବୁଲାବୁଲି କରିକି ଆସ। ତୋର ତ ପ୍ଲାନ୍ କ୍ୟାନ୍ସଲ ହେଲା ଏବେ। ତୁ ଯିବୁନୁ, ସିଏ ଯିବନି, ସେ ଗାଁ ପଳେଇଛି, ଆଉ କଣ କରୁ? ଆମେ 3 ଜଣ ଯିବୁ ନା କଣ ବୁଲିବାକୁ? ମାନେ ତୁ ଯା ଘରୁ, ଆମେ ଯାଉଛୁ ଘରୁ ହେଲା, ବାଏ ବାଏ।
ଆରେ ଏତେ ରାତି ହେଲାଣି ତୁ ଏଠି ଏକା କଣ କରୁଛୁ ଏଠି? କଣ ହେଇଛି ତୋର ଆଜି? କଣ ହେଇଛି ଆଜି? ଯାହା ହବାର ଥିଲା ଆଉ ଯାହା ନ ହବାର ଥିଲା। ସାଙ୍ଗ ମୋ ପାଖରେ ପଇସା ନାହିଁ ବୋଲି ମୁଁ କଣ ଏଇ ଦୁନିଆରେ ବଞ୍ଚି ପାରିବିନି? ଆରେ କିଏ କହିଲା ତୁ ବଞ୍ଚି ପାରୁନୁ? ପଇସା ମତେ ପୁରା ଆଜି ଏକା କରିଦେଇଛି ସାଙ୍ଗ। ଛୋଟବେଳେ ସାମାନ୍ୟ ପଇସା ପାଇଁ ତୁ ମୋ ମାଆକୁ ବି ହରାଇ ଯାଇଥିଲୁ। ଆଉ ଆଉ ଆଜି ପ୍ରଥମ କ୍ଲାସରୁ ନେଇ 10ମ କ୍ଲାସ ଯାଇ ଯାହା ସହ ମୁଁ ହସ ଖୁସିରେ ଭେଟ ତେଣ୍ଡା କରି ସେଇମାନଙ୍କୁ ବି ହରାଇ ସାରିଛି। ଆଉ ଆଉ ରହିକି ମୋର କଣ ଲାଭ ସାଙ୍ଗ? ମୁଁ ଏ ଦୁନିଆରେ ବଞ୍ଚିବାକୁ ଚାହୁଁନି ସାଙ୍ଗ। ଆରେ ଧୈର୍ଯ୍ୟ ଧରେ, ଏବେ ତୋର ଖରାପ ସମୟ ଚାଲିଛି। ଆଉ କିଛି ଦିନ ପରେ ତୋର ଭଲ ସମୟ ଆସିବରେ କିଏ ଜାଣିଛି? ସାଙ୍ଗ ଆଉ ଗୋଟେ କଥା ଜାଣିଛୁ? ଛୋଟବେଳେ ଯେବେ ମୁଁ ଟ୍ୟୁସନ ସାରି ଘରକୁ ଆସେ ଆଉ ଘରକୁ ଆସି ଘରେ ପଡୋଶୀ ଘରକୁ ଯାଇ ଟିଭି ଦେଖିବା ପାଇଁ, ଆଉ ସେ ଟିଭିରେ ଦେଖେ ବହୁତ ସୁନ୍ଦର ସୁନ୍ଦର ଆକ୍ଟର ମାନେ ବହୁତ ସୁନ୍ଦର ସୁନ୍ଦର ଆକ୍ଟିଂ କରନ୍ତି। ଆଉ ତାକୁ ଆକ୍ଟିଂ ଦେଖି ଆସି ମୁଁ ଘରେ ଆଇନା ଆଗରେ ଠିଆ ହେଇ ଆକ୍ଟିଂ କରେ। ଆଉ ସେଟା ଗୋଟେ ମୋର ସ୍ୱପ୍ନ ରହିଯାଇଛି। ଆଉ ଆଉ ମତେ କାହିଁ ଏମିତି ଲାଗୁଛି ଯେ ଏ ପଇସା ହିଁ ମୋ ସ୍ୱପ୍ନକୁ ଭାଙ୍ଗି ଚୋରମାର କରିଦେବ ସାଙ୍ଗ। ଦେଖ ସାଙ୍ଗ, ତୁ ଟିକେ ଧୈର୍ଯ୍ୟ ଧରେ, ସବୁ ଠିକ ହେଇଯିବ। ଆଉ ଧୈର୍ଯ୍ୟ କଣ ଧରିକି ସାଙ୍ଗ? ମୋ ଲାଇଫ ତ ସେମିତିକା, ଯାହା ହବାର ଥିବ ହବ। ଆଉ ତୁ କଣ କରିପାରିବୁ? ହଉ ଛାଡ ମୋ କଥା, ଆଉ ତୁ କହ। ଆରେ ମୁଁ ଆସିଥିଲି ଏମିତି ଗୋଟେ ମୋର କାମରେ, ତ ଦେଖିଲି ତ ହଠାତ୍ ତୁ ଏକୁଟିଆ ବସୁ, ସେଥିପାଇଁ ରହିଗଲି। ହଉ ଚାଲ ଯିବା ଘରକୁ, ଚା। पास रे भाई, ମୁଁ ବି ପାସ୍। पास मुझे मारू मारू मोशन रे, जस्ट पार्सल रे जा भाई। मास्टर धन्यवाद, भगवान को लाख लाख धन्यवाद। जा हो सुकून डायरेक्ट। बाप रे, भगवान को धन्यवाद रे, पास टा हिले ती बड़ କଥା हेती डर थिला मन रे। ओहो तले से पप्पू ने पचारिया तार कोन हेछि परीक्षा कोन नाही, से कोन लेती जा पढिछि करथि कहथिला तो चलो जा डाक जाय कत। ହେଡ୍ ରେ ସେ ପଳାଇଲାଣି ଆଜି। बाप रे, आज सूर्य पश्चिम दिगरे उदय ହେଇଛି डायरेक्ଟ। ଯାଉଛି ହେଲେ ମୋର କାମ ଅଛି, ତମେ ଯା ପଚାର। ପଳଉ ବୋଲି। ହଁ ହଉ ହଉ ଆମେ ଯାଉ। ଆଉ କଣ ହେଲା ତ ପରୀକ୍ଷା? ଆମେ ତ ପୁରା ପାସ୍ ଗୋଟେ ଗୋଟେ ହେଲୁ, ଯାହା ହଉ ଭଗବାନଙ୍କ ଲାख लाख शुक्रिया। ये पास मो पास, ମୁଁ ତ ଜଷ୍ଟ ପାସ୍ डायरेक्ଟ, ତ ସେ ବି ପାସ୍। ଛାଡ଼ କଣ କରିବା, ତୁ କଣ ହେଲୁ କହ? ମୁଁ ଆଙ୍କ ଦେଖିଥିଲି ଆମେ ଫେଲ୍ ହେଇଯାଇଛି। ସତ ନା କଣ ରେ? ଖାଲି ହେଇଛି ତୁମ ଫେଲ୍ ହେଇଲୁ ତୁ? ହଁ ଆମ ଆଗରେ ଏତେ ଫୁଟାଣି ମାରୁଥିଲୁ, ମେଡା ଲେଖି ଦେଇଛି, ସେଟା କରିଦେଇଛି, ସେଟା କରିଦେଇଛି, ଦେଖିଲା ତୁ ଫେଲ୍ ହେଇଲୁ। ହଁ ତୋ ଜୀବନରେ କଣ କରୁ? ତୋର ତ ପୁରା ଗଲା ତ ଜୀବନ। ତ ଆମ ପାଖରେ ଛିଡା ହବାର ବି କଥା ନାହିଁ, ଆମେ ତ ଗୋଟେ ଗୋଟେ ପାସ୍ ହେଇଲି ଦେଖେଇଲୁ, ତ ସେତିକି ବି ନାହିଁ କିଛି। ଛାଡେ ଛାଡେ, ତୋତେ ଆଉ ମିଶିଲେ ବି ଖରାପ ଆମଥିଲେ। ଫେଲ୍ ହେଇଲି ନା, ତ ଲାଇଫରେ ଆଉ କିଛି କହିପାରିବୁନି। ତ ଲାଇଫର ଭ୍ୟାଲ୍ୟୁ କଣ ରହିଲା ମ? ତୋ ଭବିଷ୍ୟତ ତ ପୁରା ଏବେ ଅନ୍ଧାର ଅଛି, ତ ଲାଇଫ ପୁରା ଗଲା ବେକାର। ଛାଡ ଛାଡ, ହାପା ରହିକି କିଛି ଲାଭ ନାହିଁ। ଆଉ ଚାଲ ଚାଲ ଆମେ ଚାଲୁ, ବାଏ ବାଏ। तो हम पाखे छिड़ा पर भी औकत नहीं, हम तो गोटे गोटे पास ତ ଲାଇଫର ଭ୍ୟାଲ୍ୟୁ କଣ ରହିଲା ମ?
ନା କଣ ତୁ ଏଠି କଣ କରି ଆସୁଥିଲୁ? ଛାଡ ମତେ ସାଙ୍ଗ, ମୁଁ ଆଉ ବଞ୍ଚିବାକୁ ବି ଚାହୁଁନି। ଆରେ ମୁଁ ଫେଲ ହେଇଗଲି ବୋଲି ଯାହା ମନକୁ ଯାହା ଆସିଲା ମତେ ସବୁ କହିଦେଇ ପଳଉଛନ୍ତି। ମୋତେ ବଞ୍ଚିବାର ଅଧିକାର ହିଁ ନାହିଁ। କଣ କହିଲ? ଆଉ ଥରେ କହିଲ? ତୋ ଗାଲକୁ ମାରିକି ସିଝେଇ ଦେଇ ଜାଣିଛୁ ନା? ମାନେ ମେଟ୍ରିକ ଫେଲ ହେଇଗଲୁ ଆସିଛୁ ଏଠି ସୁଇସାଇଡ କରିବାକୁ? ତତେ ଟିକେ ଲାଜ ଲାଗୁନି? ଦେଖ ପପୁ, ଆଜି ଯୋଉମାନେ ତତେ ଇନସଲ୍ଟ କରୁଛନ୍ତି ନା, ତୁ ସେମାନଙ୍କୁ ତୋ ନିଜର ଓକାତ ଦେଖା। ଏମିତି ସୁଇସାଇଡ କଲେ ସବୁ ସମସ୍ୟାର ସମାଧାନ ହେଇପାରିବନି। ଦେଖ ତୁ ଗୋଟେ କାମ କରେ, ତୁ ଏ ଗାଁ ଛାଡି ସହରକୁ ଚାଲିଯା। ତୁ ସେଠିକି ଯାଇ ତୋ ନିଜେ ଷ୍ଟ୍ରଗଲ କରି ନିଜ କ୍ୟାରିୟର ଗଢେ। ଆରେ ସାଙ୍ଗ, ତୁ କହିଦେଲୁ ସିନା ସହରକୁ ଯିବା ପାଇଁ, ହେଲେ ମୁଁ ତ କେବେ ସହରକୁ ଯାଇନି। ନା ସେଠି ମତେ କିଏ ଜାଣିଛି, ନା ମୁଁ କାହାକୁ ଜାଣିଛି। ମୁଁ କେମିତି ରହିବି, କେମିତି ବଞ୍ଚିବି, ମୁଁ ନିଜେ ବି କିଛି ଜାଣିପାରୁନି। କିଛି ହବନି, ତୁ ସେଠାକୁ ଗଲେ ତୋର ସବୁ ସମସ୍ୟାର ସମାଧାନ ହେଇଯିବ। ରାଗିକି ଗାଁ ଛାଡ଼ି ଏତେ ବଡ଼ ସହରକୁ ପଳେଇ ଆସିଲେ। ନା ଏଠି ମୋତେ କିଏ ଜାଣିଛି, ନା ମୁଁ କାହାକୁ ଜାଣିଛି। ଏମିତିରେ ବି ଭୋକ ବହୁତ ଜୋରରେ ଲାଗିଲାଣି। ପାଖରେ ଟଙ୍କାଟେ ବି ନାହିଁ। ନା ମାଗିଲେ କିଏ କାହାକୁ ଦେବ, ନା କିଏ ଆଣି ଯାଚିକି ଦେବ। କାହିଁକି ନା ଏଟା ହେଲା ମତଲବର ଦୁନିଆ। ଯିଏ ଯାହାର ମତଲବକୁ ନେଇକି ହିଁ ପାଖକୁ ଆସନ୍ତି। ଆଉ ଏତେ ବଡ଼ ସହରରେ ମୁଁ କେମିତି ରହିବି, କେମିତି ଚଳିବି, କେଉଁଠି ଖାଇବି, ଏସବୁ ଭାବିଲା ବେଳକୁ ମୁଣ୍ଡ କାମ କରୁନି। ଛାଡ଼ ସେ କଥା, ଆଗ ଯାଏ କିଛି କାମ ଖୋଜିଦିଏ। ଆଉ କିଛି ପଇସା ମିଳିଗଲେ ସେଥିରେ କିଛି ଦିନ ଚଳିଯିବ। ତ ଫାଇନାଲି ବହୁତ ଖୋଜାଖୋଜି କରି ସାରିଲା ପରେ ଗୋଟେ ଛୋଟିଆ କାମ ମିଳିଗଲା। ରେ ଗାଟା ଟିକେ ଧୋଇ ଦଉ ନା କଣ ରେ? ହଁ ଘାଟଟା ଧୋଇବ ପରା, ଆସ ଆସ। ଫାଇନାଲି ଏମିତି ହୋଇ 2 ବର୍ଷ ବିତିଗଲା। ଆଉ ମୁଁ ମୋ ଲାଇଫକୁ ବହୁତ ସୁନ୍ଦର ଭାବରେ ଗଢ଼ିଥିଲି। ପଳେଇଲା, ପ୍ଲସ ଟୁ ମଧ୍ୟ ସରିଲା। ସେତିକି ଭିତରେ ପାଠ ନାହିଁ ଫାଠ ନାହିଁ, ଖାଲି ଗାଁରେ ବସୁଛନ୍ତି ସିନା, କିଛି କାମ ନାହିଁ। ହାତରେ ପଇସା ପତ୍ର ହେଲେ କିଛି ନାହିଁ, କଣ କରିବା କିଛି ଜଣା ହବନି। ଘର ଲୋକ ହେଲେ ଶୁଣୁନାହାନ୍ତି, ଯାଇ ବାହାର କାମ ପତ୍ର କରେଇଲେ କହୁଛନ୍ତି କିଛି କାମ ହେଲା ବୁଦ୍ଧି ନାହିଁ। ହେଲେ ଖାଇ ପିଇ ଘରେ ବସିଲେ ସିନା, କିଛି ନାହିଁ। ସକ୍ସେସ୍ ଭଳିଆ ଜିନିଷ ହେଲେ କିଛି ମିଳିପାରୁନି ଆମକୁ। ପୁରା ଜୀବନ ବର୍ବାଦ ଗୋଟେ ଉପରେ କହିଲେ ଚଳେ। ଖାଲି କହିଲେ କଣ ହବ, ଘରେ ଝିଅ ବୋଲି। ଆଉ ଆଗକୁ ପ୍ଲାନ୍ କଣ ଅଛି ତ? ମୋର ତ ସେମିତି କିଛି ପ୍ଲାନ୍ ଫ୍ଲାନ୍ ନାହିଁ, ଯାହା ହବ ଦେଖାଯିବ ଭଗବାନ ଉପରେ ଆଉ। ଆରେ ଏଇଟା କିଏ ଦେଖିଲା ଭଳିଆ ଲାଗୁଛି ଆକୁ? ହଁ ରେ, ଚିହ୍ନା ଚିହ୍ନା ଲାଗୁଛି। ୟା ପପୁନ ରେ। ସେମିତି ଲାଗୁଛି। ଚାଲୁ ଚାଲୁ। ଆରେ ପପୁନ ପରା ତୁ, ଏତେ ଚେଞ୍ଜ କେମିତି ହେଇଗଲୁ? ଦିନ ଥିଲା ତୁ କହିଥିଲୁ ମତେ ତୋର ଆଗରେ ଏଠି ହେବା ପାଇଁ ମୋର ଔକାତ ନାହିଁ। ଆଉ ଆଜି ଦେଖ, ତୁ କୋଉ ଜାଗାରେ ଆଉ ମୁଁ କୋଉ ଜାଗାରେ। ଖାଇ ତୋ ବସା। ଆଉ ତୁ କଣ କହିଥିଲୁ ମତେ? ତୋ ଲାଇଫରେ ତୁ କିଛି କରିପାରିବୁ। ହଁ ମୁଁ ମାନୁଛି, ଗୋଟେ ପଢା ପିଲା ଯାହା କରିପାରିବ
ଅନପଢ଼ ପିଲା ସେଇଟା କରିପାରିବନି। ଯଦି ବି ସେ ଚାହିଁବ ନା ତାହେଲେ ପଢ଼ା ପିଲା ଠାରୁ କିଛି ଅଧିକ କରିକି ଦେଖେଇ ପାରିବ। ଏଇଟା ସବୁଦିନ ମନେ ରଖ। ତୁ କ'ଣ କହିଥିଲୁ ମୋତେ ତୋ ଲାଇଫର ଭ୍ୟାଲୁ ହିଁ ନାହିଁ। ସାଙ୍ଗ ଗୋଟେ କଥା ଜାଣିଛୁ, ଯେତେବେଳେ ମୁଁ ଫେଲ୍ ହେଇଗଲି ନା, ଯୋଉ ଲୋକମାନେ ମୋତେ ଦେଖି ଇନସଲ୍ଟ କରିଥିଲେ ନା, ଆଜି ଯେତେବେଳେ ମୁଁ ମୋ ସକ୍ସେସ୍ ଲାଇଫ୍କୁ ନେଇକି ଆସୁଥିଲି ତ ସେଇ ଲୋକମାନେ ମୋତେ ବହୁତ ଇଜ୍ଜତ କଲେ। ତ ସେତେବେଳେ ଜଣାପଡ଼ିଲା ମୋତେ ମୋ ଲାଇଫର ଭ୍ୟାଲୁ କେତେ। ତ ଏଇଠୁ ବୁଝିପାରିଥିବୁ। ଆଉ ଗୋଟେ କଥା ମନେ ରଖିବା, କେବେ କାହା ହାଲତକୁ ଦେଖି ମଜାକ ଉଡ଼ାଇବନି, କାହିଁକି ନା ସମୟ ସେଇଟା କହିପାରେ କିଏ କେମିତି ବଦଳେଇ ପାରିବ। ତ ଏବେ ସମସ୍ତଙ୍କ ମନରେ ଗୋଟେ ଭାବନା ଥିବ, ମୋର ଭଳିଆ କେମିତି ହେବ। ତ ନିଶ୍ଚୟ ହେଇପାରିବ, ତମମାନେ ବି ନିଶ୍ଚୟ ହେଇପାରିବ। ତ ହେବା ଆଗରେ ମୋର ଗୋଟେ କଥା ମନେ ରଖ, ଜଷ୍ଟ କ୍ଲୋଜ୍ ୟୋର ଆଇସ୍, ଓପେନ୍ ୟୋର ମାଇଣ୍ଡ। আসছে, বাই বাই।